ଖବର ପାଇଲୁ କ'ଣ, ଆମେ ତ ଦୋକାନ ବଜାର କରିକି ବସିଥିଲୁ, ଆମ ପିଲାଙ୍କୁ ନେଇକି ତାଙ୍କ ପାଖରେ ରଖିଥିଲୁ, ଆମେ ଟ୍ରିଟମେଣ୍ଟ ଭଲ ରଖିବୁ, ଆମ ପିଲାଙ୍କୁ ଆଣିକି ଠିକ୍ସେ ପହଞ୍ଚିବୁ। ତାପରେ ପୁଣି ଆମକୁ ଖବର ଆସିଲା କ'ଣ ନା, ତୁମ ପୁଅର ସେନ୍ସ ଉଠିଯାଇଛି, ଆମେ ମେଡ଼ିକାଲ ନେଇକି ଯାଇଛୁ। ତାପରେ ତ ଆମେ ଗଲାବେଳକୁ ଦେଖିଲା ବେଳକୁ ପୁଅକୁ ଅଲରେଡ଼ି ମାରିଦେଇଛନ୍ତି। ତାପରେ ସେନ୍ସ ଶ୍ରଦ୍ଧା ଫାଉଣ୍ଡେସନ 28 ଦିନ ହେବ, ଆଜି 29 ଦିନ ହେଇଗଲା। 90 ଦିନ ସେ ନିଶା ନିବାରଣ କେନ୍ଦ୍ର ମାତ୍ର ହେଉଛନ୍ତି, ଯଦି ଭଲ କଥା କ'ଣ କହିବା, ଆମ ଘର କଥା ଆମେ ଯିବାକୁ ଚିନ୍ତା କରିବୁ, ଘର କଥା ଏତେ ମନେ ପଡ଼ୁଥିଲା, ନିଶା ଖାଇବା କାହିଁ ମନେ ରହୁଥିଲା, ସେ ତାଙ୍କୁ ତ ଟିକେ ଭଲ ତାଙ୍କୁ ଉପର ଚଢ଼ିକି କଥା କହିବାକୁ ଚାହିଁବେ, ସେ ତୁମକୁ ଟଚ୍ଅପ୍ କରିବେ, ବାଡ଼େଇବେ, ସିଙ୍ଗଲ ଗୋଡ଼ ହାତ ପଛୁଆ ବାନ୍ଧିଦେବେ, ସିଲିଣ୍ଡର ନଦେଇଦେବେ, ଦରକାର ପଡ଼ିଲେ ପାଇପ୍ରେ ପିଟିବେ ଯାଇକିରି। ସେ ପୁଅ ଯାଇଛି ବାଥରୁମ୍କୁ, ବାଥରୁମ୍ ତ ଖେଳିକି ନାହିଁ, ତେଣୁକରି ଆମ ପୁଅ ଗଲା ଯେତେବେଳେ ସେ ଲୋକ ସେ ଭିତରେ ରୁମ୍ରେ ଆମ ପୁଅ ମରିଯାଉଛି, କାହିଁ ଚିଲା ଚର୍ଚ୍ଚରା ନାହିଁ, କି ଗୋଟେ ମରିଗଲେ ହଠାତ୍ ଲୋକ ଜାଣିବେନି, ହଁ କିଏ ମରିଯାଉଛି ଆବାଜ କରିବନି, ସେମିତି କିଛି ନାହିଁ। ତାପରେ ଆମେ ଯେତେବେଳେ ସିସିଟିଭି ଫୁଟେଜ୍ ଦେଖିଲା ବେଳକୁ ଆମ ପୁଅକୁ ନେଇକି ସେ ଲାଟ୍ରିନ୍ ଭିତରେ ମରିକି ପଡ଼ିଛି। ତାପରେ ଏଇ ଯେଉଁ ରୁମ୍ରେ ପୁଅ ଅଛି, ତାପରେ ସେ ବଡ଼ ରୁମ୍ଟା, ସେ ବଡ଼ ରୁମ୍ରେ ସବୁ କମଳ ପମଳ ପଡ଼ିଛି, କିନ୍ତୁ ଆମ ପୁଅ ଏକୁଟିଆ ସେ ଲାଟ୍ରିନ୍, ଅନ୍ୟ ସବୁ ଲୋକ କୁଆଡ଼େ ହେଲେ, 40 ଯେଉଁ ଲୋକ ରହୁଛନ୍ତି ସେଠି, ଆମ ପିଲା ଗୋଟିଏ ଅଛି ଲାଟ୍ରିନ୍ ଭିତରେ, ଅନ୍ୟ ଲୋକ କାନ୍ଦି, ଏମାନେ ସବୁ ଭିଡ଼ିଓ କରିକି ଆମେ ଦେଖାଉଛନ୍ତି। ଆମ ପୁଅକୁ ମାରିଦେଇଛନ୍ତି ତ, ମାରିଦେଇଛନ୍ତି ଆଜ୍ଞା, ଗାଁ ଯାତ୍ରା ଆମର ସେଣ୍ଟର ଲୋକ, ଆମେ ଯାହା ମାଧ୍ୟମରେ ଛାଡ଼ିଥିଲୁ।